ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁ ମହାଶୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ଅନୁରୋଧ ରଖିବି ଆଜିର ମୁଖ୍ୟ ଅତିଥି ଆମ ସଂଘର ସଭାପତି ପିତାମହ ଭୀଷ୍ମ ମଞ୍ଚକୁ ଆସିବେ। ଅନ୍ୟତମ ସମ୍ମାନିତ ଅତିଥି ଚନ୍ଦନ କୁମାର ପ୍ରଧାନ ଅନୁରୋଧ ରଖିବି ମଞ୍ଚକୁ ଆସିବେ। ଅନ୍ୟତମ ସମ୍ମାନିତ ଅତିଥି ଫିରୋଜ କୁମାର ପ୍ରଧାନ ଗ୍ରାମ ସଭାପତି ମଞ୍ଚକୁ ଆସିବେ। ଆଜିର ମଞ୍ଚ ବିଚାରକ ଯୋଗେନ୍ଦ୍ର ବିଶ୍ୱାଳ ମହାଶୟ ମଞ୍ଚକୁ ଆସିବେ। ଅନ୍ୟତମ ଅତିଥି ଶ୍ରୀଯୁକ୍ତ ଉଗ୍ରେଶନ ନାୟକ ମହାଶୟ ମଞ୍ଚକୁ ଆସିବେ। ଅନ୍ୟତମ ଅତିଥି ଦିଲୀପ କୁମାର ଦାସ ମଞ୍ଚକୁ ଆସିବେ। ଅନ୍ୟତମ ଅତିଥି ମ୍ୟାନେଜର କ୍ୟାନ୍ସର ଦଣ୍ଡ ନୃତ୍ୟ ଅନୁଷ୍ଠାନ ମଞ୍ଚକୁ ଆସିବେ। ଅନ୍ୟତମ ଅତିଥି ମ୍ୟାନେଜର ମା ଗ୍ରାମେଶ୍ୱରୀ ଦଣ୍ଡ ନୃତ୍ୟ ସୋଲଡ଼ା କୁମାର ବାବୁ ମଞ୍ଚକୁ ଆସିବେ ଏବଂ ବିନୋଦ ବାବୁ ମଞ୍ଚକୁ ଆସନ୍ତୁ। ଏବଂ ଆଜିର ଉଦ୍ଘାଟନୀ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଶ୍ରଦ୍ଧାଞ୍ଜଳି ପ୍ରମୋଦ ବାବୁ ଆମର ଜଣେ ଅନ୍ୟତମ ବିଚାରକ ମଞ୍ଚକୁ ଆସିବେ। ଆମର ଆଜିର ଅତିଥି ଆକର୍ଷଣ କଳମୁଛି ଗ୍ରାମର ଯୁବ ସରପଞ୍ଚ ମୋର ଶ୍ରଦ୍ଧେୟ ସାନ ଭାଇ ଅନିଲ ବାବୁ ମଞ୍ଚକୁ ଆସନ୍ତୁ। ଅନିଲ ବାବୁ ଯୁବ ସରପଞ୍ଚ ତଥା ଜଣେ କଳାକାର ନାଟକ କରନ୍ତି ନାଟକ ଭଲ ପାଉଥିବା ଜଣେ କଳାକାର ଅନିଲ ବାବୁ ମଞ୍ଚକୁ ଆସନ୍ତୁ। ଧନ୍ୟବାଦ। ଆମର ଆଜିର ମୁଖ୍ୟ ଅତିଥି ଆମ ପରିବାର ମୁଖ୍ୟ ଏ ବରିଷ୍ଠ ଦଣ୍ଡ ଜଗତର ପିତାମହ ଭୀଷ୍ମ ଆମ ପରିବାର ସଭାପତି ଶ୍ରୀଯୁକ୍ତ ହରମୋହନ ସାହୁଙ୍କ କର କମଳରେ ଯେଉଁ ଭାଇଟି ଆମ ପାଖରେ ବାଜି ଚାଲିଯାଇଛି ରଞ୍ଜନ କୁମାର ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି ଏବଂ ପୁଷ୍ପଗୁଚ୍ଛ ଦେଇ ଆଜିର କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବେ। ଏବଂ ସମସ୍ତ ଅତିଥିମାନଙ୍କୁ କହିବି ସେମାନେ ପୁଷ୍ପ ଦେଇ ସ୍ୱର୍ଗତ ଆତ୍ମାକୁ କେମିତି ଶାନ୍ତି ହେବ ଏ ପରିବାର ବରିଷ୍ଠ ସଦସ୍ୟ ଅତ୍ୟୁକ୍ତି ହେବନି। ଏ ଦଣ୍ଡ ଅନୁଷ୍ଠାନର ପ୍ରତିଷ୍ଠାତା କହିଲେ ବି କୌଣସି ଗୁଣରେ ଅତ୍ୟୁକ୍ତି ହେବନି। ରଞ୍ଜନ କୁମାର ପ୍ରଧାନ ବେଡ଼ା ଭାଇ ଯିଏ ଆମମାନଙ୍କ ଗହଳରେ ଆଜି ନାହାନ୍ତି ଆପଣମାନଙ୍କ ପରିଚୟ ଆପଣଙ୍କ ଗାଁର ପୁଅ ତାଙ୍କ ଉଦ୍ଦେଶ୍ୟରେ ଆଜିର ଏହି ଦଣ୍ଡ ନୃତ୍ୟ କାର୍ଯ୍ୟକ୍ରମ ତାଙ୍କର ସ୍ମୃତିକୁ ସାଉଣ୍ଡ ରଖିବା ପାଇଁ ଆମେ ଆଜିର ଏହି କାର୍ଯ୍ୟକ୍ରମକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁଛୁ। ବିନୟ ମଞ୍ଚକୁ ଆସନ୍ତୁ। କୁମାରବାବୁ ବିନୟ କୁଆଡ଼େ ଗଲେ ସୁରେନ୍ଦ୍ର ବାବୁ ମଞ୍ଚକୁ ଆସନ୍ତୁ। ଆପଣମାନଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ କରିବା ଉଚିତ ଆପଣମାନଙ୍କ ଅନୁପସ୍ଥିତି ଆମମାନଙ୍କୁ ଟିକେ ବ୍ୟାଘାତ କରୁଛି। ବିନୟ ବାବୁ ଏବଂ ସୁରେନ୍ଦ୍ର ବାବୁ ମଞ୍ଚକୁ ଆସନ୍ତୁ। ଫୁଲମାଳଟା ସାର୍ ଜଏଣ୍ଟ କରିଦେଲନି ଟୋଟୋ ଫୁଲମାଳଟା ଜଏଣ୍ଟ କରିଦେଲ ସେମିତି ହୁଏନି। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ଆମର ଗୁରୁଙ୍କ ଦ୍ୱାରା ଆମେ ପୁଷ୍ପାଞ୍ଜଳି ଅର୍ଘ୍ୟର କାର୍ଯ୍ୟକ୍ରମକୁ ଶେଷ କରିଦେଇଛୁ। ଆମ ରଞ୍ଜନ ଭାଇଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ପବିତ୍ର ଆତ୍ମା ସ୍ୱର୍ଗରେ କେମିତି ଶାନ୍ତି ପାଇବ ସେ ଯେଉଁଠି ରହିବେ ସୁଖରେ ରହିବେ
ଆମ ପାଇଁ ଆଶୀର୍ବାଦର ବର୍ଷାର ବାରି ଆମ ପାଖେ ଝରେଇ ଦେବେ ଏବଂ ସବୁ ଦର୍ଶକ ବନ୍ଧୁ ଏବଂ ଅତିଥି ମହାଶୟଙ୍କୁ ଅନୁରୋଧ କରିବି ଏହି ପରିପ୍ରେକ୍ଷୀରେ ତାଙ୍କର ଅତୃପ୍ତ ଆତ୍ମାର ଶାନ୍ତି ପାଇଁ ମାତ୍ର 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ସଙ୍ଗେ ସଙ୍ଗେ ଆମର ଯେଉଁ ଭୟାବହ ଦୁର୍ଘଟଣା ମହାନଗରରେ ହୋଇଯାଇଛି, ମୃତାହତ ଅଦ୍ୟାବଧି 300ରୁ ଉର୍ଦ୍ଧ ବାଲେଶ୍ୱରର ସେହି ବ୍ୟକ୍ତିତ୍ୱ ମହାଶୟମାନଙ୍କ ପାଇଁ, ସେହି ମହିଳା ମା ମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଆଜି ଆମେ ସମସ୍ତେ ଆମର ଭାଇଙ୍କ ସାଥିରେ, ରଞ୍ଜନ ଭାଇଙ୍କ ସାଥିରେ ସେହିମାନଙ୍କର ଅତୃପ୍ତ ଆତ୍ମାର ଶାନ୍ତି ପାଇ ସମସ୍ତେ ଏଠି ଯେତେ ଆମେ ଉପସ୍ଥିତ ଅଛନ୍ତି ସମସ୍ତେ ଦୟାକରି 2 ମିନିଟ୍ ନୀରବ ପ୍ରାର୍ଥନା କରିବା ଆରମ୍ଭ। ଶାନ୍ତି ଶାନ୍ତି ଶାନ୍ତି।